ପିଲାମାନେ ସବୁଦିନ ଭଳି ଆଜି ମଧ୍ୟ ଗୋଟିଏ ସୁନ୍ଦର ଗପଟିଏ ଶୁଣିବା। ଆଚ୍ଛା କହିଲ ପିଲାମାନେ, ସେ ଗପଟିର ନାଁ କ'ଣ? ସେ ଗପଟିର ନାଁ ହେଉଛି ପିମ୍ପୁଡ଼ି ଓ ଚଢ଼େଇ। ପିଲାମାନେ ଗପଟିକୁ ଆମେ ଭଲ ଭାବରେ ପଢ଼ିବା, ତାପରେ ବୁଝିବା। ତମେମାନେ ଏ ଗପଟିକୁ ବହୁତ ଆଗରୁ ପଢ଼ିଥିବ, କିନ୍ତୁ ସେଇ ଗପଟିକୁ ଆଜି ଆମେ ଆଉ ଥରେ ପଢ଼ିବା ଏବଂ ଶୁଣିବା। ଏ ପିମ୍ପୁଡ଼ି ଓ ଚଢ଼େଇ କିପରି ପରସ୍ପରକୁ ସାହାଯ୍ୟ କରିଛନ୍ତି। ତ ପିଲାମାନେ ପ୍ରଥମେ ଆମେ ପଢ଼ି ନେବା, ତାପରେ ବୁଝିବା। ତ ପିଲାମାନେ ତା ପୂର୍ବରୁ ତମମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛ ତାହେଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ତମମାନେ ଘରେ ବସି ମୋବାଇଲ ସାହାଯ୍ୟରେ ପ୍ରତ୍ୟେକ ଦିନ ଏହିଭଳି ଗୋଟିଏ ଗପ ଶୁଣିବାକୁ ପାଇବ। ପିଲାମାନେ ତମମାନେ ଛବିରେ ଗୋଟିଏ ଚଢ଼େଇ ଆଉ ଗୋଟିଏ ପିମ୍ପୁଡ଼ିକୁ ଦେଖିପାରୁଥିବ, ହେଲେ ସେମାନଙ୍କ ମଧ୍ୟରେ କ'ଣ ହେଉଛି ଗପଟିକୁ ସିନା ପଢ଼ିଲେ ଭଲ ଭାବରେ ଜାଣିବା। ପିଲାମାନେ ପ୍ରଥମେ ଆମେ ପଢ଼ି ନେବା, ତାପରେ ବୁଝିବା। ନଈ କୂଳରେ ଗୋଟିଏ ଝଙ୍କାଳିଆ ବରଗଛ କେଉଁ କାଳରୁ ସେଠାରେ ଛିଡ଼ା ହୋଇଛି। ଦିନେ ଗଛ ଡାଳରେ ଚଢ଼େଇଟିଏ ବସି ତଳେ ବହି ଯାଉଥିବା ନଈକୁ ଚାହିଁଥାଏ। ହଠାତ୍ ସେ ଦେଖିଲା ନଈ ପାଣିରେ ପିମ୍ପୁଡ଼ିଟିଏ ଭାସି ଯାଉଛି। ତା ମନରେ ଦୟା ହେଲା। ପିମ୍ପୁଡ଼ିକୁ ରକ୍ଷା କରିବା ପାଇଁ ସେ ଗୋଟିଏ ଉପାୟ ପାଞ୍ଚିଲା। ଗଛ ଡାଳରୁ ପତ୍ରଟିଏ ଛିଡ଼ାଇ ପାଣିକୁ ପକାଇ ଦେଲା। ପିମ୍ପୁଡ଼ିଟି ଧୀରେ ଧୀରେ ପତ୍ରକୁ ଚଢ଼ିଗଲା। ସେ ଦେଖିଲା ଯେ ଚଢ଼େଇ ଯୋଗୁଁ ଆଜି ସେ ଜୀବନ ଫେରି ପାଇଛି। ତେଣୁ ତା ଆଡ଼କୁ ଅନାଇ ସେ ତାର କୃତଜ୍ଞତା ଜ୍ଞାପନ କଲା। ତା କିଛି ଦିନ ପରେ ପିମ୍ପୁଡ଼ିଟି ସେହି ବାଟ ଦେଇ ଯାଉଥାଏ। ଦେଖିଲା ବାଣୁଆ ଧନୁରେ ତୀର ଯୋଖି ଗଛ ଡାଳରେ ବସିଥିବା ଚଢ଼େଇକୁ ଲକ୍ଷ୍ୟ କରି ତୀର ମାରୁଛି। ସେ ଚଢ଼େଇକୁ ଦେଖି ଚିହ୍ନି ପାରିଲା। ସେ ଆଉ କେହି ନୁହେଁ, ନିଜର ଜୀବନ ରକ୍ଷାକାରୀ ଚଢ଼େଇ। ସଙ୍ଗେ ସଙ୍ଗେ ସେ ବାଣୁଆର ଗୋଡ଼କୁ ରୁଟ୍ କରି କାମୁଡ଼ି ଦେଲା। ଲକ୍ଷ୍ୟ ଠିକ୍ ରହିଲା ନାହିଁ। ତୀର ଯାଇ ଗଛ ଡାଳରେ ବାଜିଲା। ଚଢ଼େଇଟି ଉଡ଼ି ଚାଲିଗଲା। ପିମ୍ପୁଡ଼ିଟି ଛୋଟ ହେଲେ ବି ଚଢ଼େଇର ଜୀବନ ରକ୍ଷା କଲା। ଆଚ୍ଛା କହିଲ ପିଲାମାନେ, ଚଢ଼େଇ ଆଉ ପିମ୍ପୁଡ଼ି ମଧ୍ୟରେ କ'ଣ ହୋଇଥିଲା? ତାହେଲେ ପିଲାମାନେ ପିମ୍ପୁଡ଼ି ଆଉ ଚଢ଼େଇ ମଧ୍ୟରେ କ'ଣ ହୋଇଥିଲା? ନା ନଈ କୂଳରେ ଗୋଟିଏ ଝାଙ୍କାଳିଆ ବରଗଛଟିଏ ଥିଲା। ପିଲାମାନେ ନଈ ତମାନେ ଛବିରେ ଦେଖିପାରୁଥିବ। ଏଇ ନଈ କୂଳରେ କ'ଣ ହେଇଛି ନା ଗୋଟିଏ ଝାଙ୍କାଳିଆ ବରଗଛଟିଏ ଥିଲା। ସେଇ ବରଗଛଟି କାହିଁକି ଏତେ ଦିନରୁ ଥିଲା? ସେଇ ବରଗଛ ଡାଳ ଉପରେ ଗୋଟିଏ ଚଢ଼େଇଟିଏ ବସିଥିଲା। ପିଲାମାନେ ତମାନେ ଦେଖିପାରୁଥିବ ନଈକି, ଆଉ ଏଇ ନଈ କୂଳରେ ମଧ୍ୟ ଗୋଟିଏ ଝାଙ୍କାଳିଆ ବରଗଛଟିଏ ଅଛି। ଏହି ଝାଙ୍କାଳିଆ ବରଗଛଟି କାହିଁ କେତେ ଦିନରୁ ଅଛି? ଏଇ ଝାଙ୍କାଳିଆ ବରଗଛ ଡାଳରେ ଗୋଟିଏ ଚଢ଼େଇଟିଏ ବସିଥିଲା। ସେ ଚଢ଼େଇଟି ବସିକି କ'ଣ କରୁଥିଲା ପିଲାମାନେ? ନା ସେ ଚଢ଼େଇଟି ବସିକି ବହି ଯାଉଥିବା ନଈକୁ ଏକ ଲୟରେ ଚାହିଁ ରହିଥିଲା। ତାପରେ ପିଲାମାନେ କ'ଣ ହେଲା? ଏଇ ଚଢ଼େଇଟି ବରଗଛ ଡାଳରେ ବସିଥିବା ସମୟରେ ହଠାତ୍ ସେ ଦେଖିଲା ନଈ ପାଣିରେ ଗୋଟିଏ ପିମ୍ପୁଡ଼ିଟିଏ ଭାସି ଯାଉଛି। ଆଉ ସେ ତାର ସାହାରା କେହି ନାହାନ୍ତି, ଆଉ ତାର ଜୀବନ ବି ଚାଲି ଯାଇପାରେ। ଏହା ଦେଖି ଚଢ଼େଇ ମନରେ ଦୟା ଆସିଲା। ସେ ହଠାତ୍ ପିମ୍ପୁଡ଼ିକୁ ରକ୍ଷା କରିବା ପାଇଁ ଗୋଟିଏ ଉପାୟ ପାଞ୍ଚିଲା। ଚଢ଼େଇଟି ପିମ୍ପୁଡ଼ିକୁ ସାହାଯ୍ୟ କରିବା ପାଇଁ ଚିନ୍ତା କଲା। ହଠାତ୍ ସେ କ'ଣ କଲା ନା ଗଛ ଡାଳରୁ ଗୋଟିଏ ପତ୍ରଟିଏ ଛିଡ଼ାଇ ନଈର ପାଣିକୁ ପକାଇ ଦେଲା। ଆଉ ସେ ପିମ୍ପୁଡ଼ିଟି କ'ଣ କଲା ନା ପିମ୍ପୁଡ଼ିଟି ଧୀରେ ଧୀରେ ଯାଇ ପତ୍ରକୁ ଚଢ଼ିଗଲା। ସେ ଦେଖିଲା ଯେ ଚଢ଼େଇ ଯୋଗୁଁ ଆଜି ସେ ତାର ଜୀବନ ଫେରି ପାଇଲା। ତେଣୁ ପିମ୍ପୁଡ଼ିଟି ଚଢ଼େଇ ଆଡ଼କୁ ଅନାଇ ସେ ତାର କୃତଜ୍ଞତା ଜ୍ଞାପନ କଲା। ପିଲାମାନେ ତମାନେ ଛବିରେ ଦେଖିପାରୁଥିବ ପିଲାମାନେ ପିମ୍ପୁଡ଼ିଟି ଏଠି କିପରି ପତ୍ର ଉପରେ ଚଢ଼ି ଯାଇଛି, ଆଉ ଶେଷରେ ସେ ତାର ଜୀବନ ଫେରି ପାଇଛି। ଆଚ୍ଛା କହିଲ ପିଲାମାନେ, ଏଇ ପତ୍ରଟି କିଏ ପକାଇଛି? ନା ଏଇ ପତ୍ରଟି ଏଇ ଗଛ ଉପରେ ବସିଥିବା ଚଢ଼େଇଟି ପକାଇଛି। ଆଉ ଏଇ ଚଢ଼େଇଟି ପିମ୍ପୁଡ଼ିକୁ କିପରି ସାହାଯ୍ୟ କରିଛି ତମାନେ ଦେଖିପାରୁଥିବ ପିଲାମାନେ ଭଲ ଭାବରେ। ଏଠି ନଈର ପାଣି କିପରି ବହି ଯାଉଛି, ଆଉ ପିମ୍ପୁଡ଼ିଟି କିପରି ପତ୍ର ଉପରେ ଚଢ଼ି ନିଜର ଜୀବନକୁ ଫେରି ପାଇଛି, ଆଉ ଏଇ ଚଢ଼େଇଟି କିପରି ପିମ୍ପୁଡ଼ିକୁ ସାହାଯ୍ୟ କରିଛି। ଚଢ଼େଇଟି
ପିମ୍ପୁଡ଼ିକୁ ସାହାଯ୍ୟ କରିବାର କିଛି ଦିନ ବିତିଗଲା। ହଠାତ୍ ପିମ୍ପୁଡ଼ିଟି ସେହି ବାଟ ଦେଇ ଯାଉଥିଲା। ଦେଖିଲା ବାଣୁଆ ଧନୁରେ ତୀର ଯୋଡ଼ି ଗଛ ଡାଳରେ ବସିଥିବା ଚଢ଼େଇକୁ ଲକ୍ଷ୍ୟ କରି ତୀର ମାରୁଛି। ସେ ଚଢ଼େଇକୁ ଦେଖି ଚିହ୍ନି ପାରିଲା। ପିମ୍ପୁଡ଼ିଟି ହଠାତ୍ ଚଢ଼େଇକୁ ଦେଖି ଚିହ୍ନି ପାରିଲା। ଆଉ ସେ ଚଢ଼େଇଟି ଆଉ କେହି ନୁହେଁ, ତାର ଜୀବନ ବଞ୍ଚେଇଥିବା ସେଇ ଚଢ଼େଇ, ତାର ଜୀବନ ରକ୍ଷା କରିଥିବା ସେଇ ଚଢ଼େଇଟି ଥିଲା। ସେ ସଙ୍ଗେ ସଙ୍ଗେ ସେ ବଣୁଆର ଗୋଡ଼କୁ ରୁଟ୍ କରି କାମୁଡ଼ି ଦେଲା। ଲକ୍ଷ୍ୟ ଠିକ୍ ରହିଲା ନାହିଁ। ତୀର ଯାଇ ଗଛ ଡାଳରେ ବାଜିଲା। ଚଢ଼େଇଟି ଉଡ଼ି ଚାଲିଗଲା। ପିମ୍ପୁଡ଼ିଟି ଛୋଟ ହେଲେ ବି ଚଢ଼େଇର ଜୀବନ ରକ୍ଷା କଲା। ପିଲାମାନେ, ତମାନେ ଏ ଛବିରେ ଦେଖିପାରୁଥିବ, ଏଠି ନଈକୁ ମଧ୍ୟ ଦେଖିପାରୁଥିବ। ଆଉ ସେଇ ନଈକୂଳରେ ଥିବା ବରଗଛଟିକୁ ମଧ୍ୟ ଭଲ ଭାବରେ ଦେଖିପାରୁଥିବ। ଦିନେ କ'ଣ ହେଇଛି ନା, ଏହି ବରଗଛ ଡାଳରେ ଚଢ଼େଇଟି ବସିଥିଲା। ଆଉ ପିମ୍ପୁଡ଼ି ଏ ନଈ ଦେଇ ଭାସି ଭାସି ଯାଉଥିଲା। ଆଉ ହଠାତ୍ ଚଢ଼େଇଟି ତାକୁ ସାହାଯ୍ୟ କରିଥିଲା। ପିଲାମାନେ, କିପରି ସାହାଯ୍ୟ କରିଥିଲା ନା, ଗୋଟିଏ ପତ୍ର ପକାଇଥିଲା ତଳକୁ। ଆଉ ସେ ପତ୍ରକୁ ପିମ୍ପୁଡ଼ିଟି ହଠାତ୍ ଚଢ଼ି ଯାଇଥିଲା। ଆଉ ତାର ଜୀବନ ସେ ରକ୍ଷା କରିପାରିଥିଲା। ତାପରେ ଦିନେ କ'ଣ ହେଲା ନା, ଏହିପରି କିଛି ଦିନ ବିତିଗଲା। ହଠାତ୍ ପିମ୍ପୁଡ଼ିଟି ସେଇ ନଈକୂଳ ବାଟେ ଦେଇ ଯାଉଥିଲା। ଆଉ ସେ ଦେଖିଲା କ'ଣ ପିଲାମାନେ, ବାଣୁଆଟି ହାତରେ ଧନୁ ଧରି ଛିଡ଼ା ହେଇଛି। ଆଉ ସେ ଧନୁ ତୀର କାହା ଆଡ଼କୁ ମାରୁଥିଲା ନା, ଗଛରେ ବସିଥିବା ଚଢ଼େଇ ଆଡ଼କୁ ମାରିଥିଲା। ସେ ଚଢ଼େଇଟି ଆଉ କେହି ବି ନଥିଲା। ଆଉ ପିମ୍ପୁଡ଼ି କ'ଣ ଭାବିଲା ନା, ସେ ଚଢ଼େଇକୁ ଦେଖି ଚିହ୍ନି ପାରିଲା। ଆଉ ସେ କ'ଣ ଭାବିଲା ନା, ସେ ଭାବିଲା ଯେ ସେ ଚଢ଼େଇ ଆଉ କେହି ବି ନୁହେଁ, ତାର ଜୀବନ ବଞ୍ଚାଇଥିବା ସେହି ଚଢ଼େଇ। ଆଉ ସେ ଚଢ଼େଇକୁ ରକ୍ଷା କରିବା ପାଇଁ ଉପାୟ ଚିନ୍ତା କଲା। ଆଉ ସେ ହଠାତ୍ ଡେରି ନ କରି ଏହି ତୀର ଧରିଥିବା ବାଣୁଆର ଗୋଡ଼କୁ କାମୁଡ଼ି ଦେଲା। ଆଉ ତାର ଲକ୍ଷ୍ୟ ରହିଲା ନାହିଁ। ହଠାତ୍ ତୀର ଯାଇ ଗଛ ଡାଳରେ ବାଜିଲା। ପିଲାମାନେ, ତମାନେ ଛବିରେ ଦେଖିପାରୁଥିବ ତୀରଟି କିପରି ଚଢ଼େଇ ଦିହରେ ନ ବାଜି ଗଛ ଡାଳରେ ବାଜିଲା। ଆଉ ଚଢ଼େଇଟି ସେହି ସମୟରେ ଉଡ଼ି ଚାଲିଗଲା। ଆଉ ଚଢ଼େଇଟି ନିଜ ଜୀବନ ଫେରି ପାଇଲା। ତ ପିଲାମାନେ, ଏ ଗପରୁ ତମମାନେ କ'ଣ ଶିଖିଲ? ଯିଏ ତମର ଉପକାର କରୁଛି, ତମେ ବି ମଧ୍ୟ ତାହାର ଉପକାର କର। ଦେଖିଲ ତ ପିଲାମାନେ, ପିମ୍ପୁଡ଼ିଟି କିପରି ଚଢ଼େଇର ଜୀବନ ବଞ୍ଚାଇଲା। ଆଉ ଯେ ଚଢ଼େଇ ଦିନେ ପିମ୍ପୁଡ଼ିର ଜୀବନ କିପରି ବଞ୍ଚାଇଥିଲା। ତାହେଲେ ପିଲାମାନେ, ଏ ଗପରୁ ତମମାନେ କ'ଣ ଶିଖିଲ ନା, ଯିଏ ତୁମର ଉପକାର କରିବ, ତମେ ବି ମଧ୍ୟ ତାହାର ଉପକାର କରିବ, କେବେ ବି ଭୁଲିବ ନାହିଁ। ଏ ଚଢ଼େଇଟି କିପରି ଏ ବାଣୁଆ ହାତରୁ ମୁକ୍ତି ପାଇଲା ଆଉ ନିଜର ଜୀବନକୁ ପିମ୍ପୁଡ଼ି ପାଇଁ ଫେରି ପାଇଲା। ତ ପିଲାମାନେ, ଦେଖିଲ ତ ପିମ୍ପୁଡ଼ି ଛୋଟ ହେଲେ ବି ସେ କିପରି ଚଢ଼େଇର ଜୀବନ ରକ୍ଷା କଲା। ଆଚ୍ଛା କହିଲ ପିଲାମାନେ, ପିମ୍ପୁଡ଼ିଟି ଦେଖିବାକୁ ଚଢ଼େଇଠାରୁ କେତେ ଛୋଟ, ହେଲେ ଛୋଟ ହେଲେ କ'ଣ ହେଲା, ସେ ଦେଖିବାକୁ ଛୋଟ ହେଲେ ବି ସେ ତାର ଛୋଟ ବୁଦ୍ଧିରେ କିପରି ଚଢ଼େଇର ଜୀବନ ବଞ୍ଚାଇଲା। ଆଉ ଏ ଚଢ଼େଇଟି କିପରି ପିମ୍ପୁଡ଼ିର ଜୀବନ ବଞ୍ଚାଇଲା। ଚଢ଼େଇ ପିମ୍ପୁଡ଼ି ଦେଖିବାକୁ ଛୋଟ, ହେଲେ କ'ଣ ହେଲା, ସେମାନେ ନିଜର ବୁଦ୍ଧି ବଳରେ କିପରି ପରସ୍ପରକୁ ସାହାଯ୍ୟ କରିଛନ୍ତି, ପରସ୍ପର କିପରି ନିଜ ଜୀବନକୁ ଫେରି ପାଇଛନ୍ତି। ପିଲାମାନେ, ତମେ ସବୁବେଳେ ଅନ୍ୟର ଉପକାର କରିବା ପାଇଁ ଚେଷ୍ଟା କରିବ। କାହିଁକି ନା, ତମେ କାହାକୁ ସାହାଯ୍ୟ କଲେ ତମକୁ ବି କିଏ ସାହାଯ୍ୟ କରିବ, ଯେମିତି ପିମ୍ପୁଡ଼ି ଆଉ ଚଢ଼େଇ। ପିଲାମାନେ, ଦେଖିଲ ତ ସେ କିପରି ପରସ୍ପରର ଜୀବନ ବଞ୍ଚାଇଛନ୍ତି। ପିଲାମାନେ, ତମମାନଙ୍କୁ ଯଦି ଏହି ଗପଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଥ୍ୟାଙ୍କ ୟୁ।